ଘରଟି ସେତେବେଳେ ଘର ଭଳି ଲାଗେ, ଯେତେବେଳେ ସମସ୍ତେ ସେଠି ସେଫ୍ ଫିଲ୍ କରନ୍ତି, ମାନେ ଇଚ୍ ଆଣ୍ଡ ଏଭ୍ରି ପର୍ସନ୍। ଆଉ ସେହି ଭାବନାକୁ ଧରି ରଖିବାରେ ମାଆର ଭୂମିକା ସବୁଠୁ ବଡ଼। ଥକ୍କା ଲାଗିଲେ ମଧ୍ୟ ମନରେ ଏକ ଭାବ ଆସେ, ଆଜି ମୁଁ ଟିକେ ରେଷ୍ଟ ନେଲେ କିଛି ଅଟକି ଯିବ କି? ମୁଁ ଟିକେ ଶୋଇପଡ଼ିଲେ କାହାର କିଛି ନିଡ଼୍ ଥିବ କି? କେହି ବାଧ୍ୟ କରୁନଥାଏ, କିନ୍ତୁ ନିଜର ରେସ୍ପନ୍ସିବିଲିଟି ବସିବାକୁ ଦିଏନି। କିନ୍ତୁ ବେଳେବେଳେ କଷ୍ଟ ଲାଗେ, ଯେତେବେଳେ କରିଥିବା ଭଲ କାମ ଦେଖାଯାଏ ନାହିଁ ଆଉ ନ କରିଥିବା କାମକୁ ପ୍ରାୟୋରିଟି ଦିଆଯାଏ। ଏପ୍ରିସିଏସନ୍ ବଦଳରେ ଯଦି ଜଜମେଣ୍ଟ ମିଳେ, ସବୁ ଏକ୍ସାଇଟମେଣ୍ଟ ଧୀରେ ଧୀରେ ଶାନ୍ତ ହୋଇଯାଏ। ଏଇଟା ମୋ ମନର ଗୋଟେ ଭାବନା। କାହାରି ମଧ୍ୟ ଲାଇଫ୍ ପରଫେକ୍ଟ ନୁହେଁ, କିନ୍ତୁ ଯେହେତୁ ମୁଁ କଣ୍ଟେଣ୍ଟ ବନଉଛି, ସୋ ଚେଷ୍ଟା କରେ ଭଲ ଭଲ କଥା ସେୟାର କରିବା ପାଇଁ। ଆଜିର ରେସିପି ଏତେ ସିମ୍ପଲ୍, ତାର ପ୍ରୋସେସ୍ ସେୟାର କ'ଣ କରିବି? ସୋ ଥଟ୍ ସେୟାର କରୁଛି। ଆଜି ମର୍ଣ୍ଣିଂରେ କାହିଁକି ବହୁତ ସ୍ୱେଟ୍ ହେଉଥିଲା, ଥକ୍କା ଲାଗୁଥିଲା। ତଥାପି ପୁଅକୁ ସ୍କୁଲ ପାଇଁ ରେଡ଼ି କରେଇଲି। ଘରର ସବୁ କାମ ମଧ୍ୟ ସାରିବାକୁ ଚେଷ୍ଟା କରିଲି। ଗରମ ପାଇଁ ବୋଧେ ସେମିତି ଲାଗୁଛି। ମନେ ହେଉଥିଲା ଆଜି କିଛି ସିମ୍ପଲ୍ କରିଦେବି, କିନ୍ତୁ କିଚେନରେ ପଶିଲେ ଆଉ ଥରେ ନୂଆ କାମ ଆରମ୍ଭ। ତାପରେ ଭାବିଲି, ମୋତେ ଯେଉଁ କାମରେ ଅଧିକ ଖୁସି ମିଳେ ଆଉ କନଫିଡେଣ୍ଟ ଫିଲ୍ ହୁଏ, କରିବା ପରେ ହିଁ ରୋଷେଇ ଷ୍ଟାର୍ଟ କରିବି। ଭଲ ଆଉଟଫିଟ୍ ପିନ୍ଧିବା, ରେଡ଼ି ହେବା ଆଣ୍ଡ ଘର କ୍ଲିନ୍ ରଖିବା, ଆଉ ତାପରେ ପୂଜା ଆଣ୍ଡ ସିମ୍ପଲ୍ ଘରୋଇ ଖାଦ୍ୟ। ପଖାଳ ଭାତ ସହିତ ଛୋଟ ଆଳୁ ଭଜା ଆଉ କ୍ରିସ୍ପି ଛୋଟ ମାଛର ଫ୍ରାଏ, ତା ସହିତ ଦେଶୀ ପିଆଜ। ସିମ୍ପଲ୍ ଆଣ୍ଡ ସାଟିସ୍ଫାଇଂ ମିଲ୍। ଏହି ସ୍ମଲ୍ ସାଇଜ୍ର ଆଳୁ ପାଖାପାଖି ୱାନ୍ ମନ୍ଥ ହେବ ଘରେ ଥିଲା, କିଛି ପ୍ରିପେୟାର କରିନଥିଲି। କିନ୍ତୁ ଆଜି ଛୋଟ ମାଛ ଦେଖିଲା ପରେ ଇଚ୍ଛା ହେଲା ବନେଇବା ପାଇଁ। ତା ସହିତ ଦେଶୀ ପିଆଜ ମଧ୍ୟ ଥିଲା। ଏହି ଛୋଟ ମାଛ ହେଲ୍ଥ ପାଇଁ ବହୁତ ଭଲ। ୟୁଜୁଆଲି ମୁଁ ଆକୁ ତାୱା ଫ୍ରାଏ ହିଁ କରେ, କିନ୍ତୁ ଆଜି କ୍ରିସ୍ପି କରିବା ପାଇଁ ଡିପ୍ ଫ୍ରାଏ କରିଛି। ବେଳେବେଳେ ହଜବେଣ୍ଡ ଏଇ ଛୋଟ ମାଛର ଫ୍ରାଏ ହୋଟେଲରୁ ଆଣନ୍ତି, କିନ୍ତୁ ଆଜି ତାଠୁ ମଧ୍ୟ ବହୁତ ଡିଲିସିୟସ୍ ପ୍ରିପେୟାର ହେଇଥିଲା। ଭିଡ଼ିଓଟି ଭଲ ଲାଗିଲେ give it a try and let me know your feedback in the comments. Thanks for watching. That's all for today. See you in my next video. Bye bye.